ଠକ 420 ବିଦେଶରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇଛି ଏବଂ ଲୁଟି ନେଇଛି ଲକ୍ଷ ଲକ୍ଷ ଟଙ୍କା। ବିଦେଶରେ ନିଯୁକ୍ତି ଦେବା ନାଁରେ ଲକ୍ଷାଧିକ ଟଙ୍କାର ମହା ଠକେଇର କଥା ସାମ୍ନାକୁ ଆସିଛି। ବଡ଼ବଜାର ଅଞ୍ଚଳରେ 2 ବର୍ଷ ହେଲା ଠକେଇର ଜାଲ ବିଛାଇଥିଲା ସଞ୍ଜୟ ଜେନା ଏବଂ ବିଭିନ୍ନ ହୋଟେଲରେ ରହି ଶିକ୍ଷିତ ଯୁବକଙ୍କୁ ବିଦେଶରେ ଚାକିରି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲା। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମାଳଦ୍ୱୀପରେ ଚାକିରି ଦେବାକୁ କହି 40,000 ଟଙ୍କା ନେଇଥିଲା। ପରବର୍ତ୍ତୀ ସମୟରେ ଆଉ 40,000 ଟଙ୍କା ଦାବି କରିଥିଲା। ସମ୍ପୃକ୍ତ ଯୁବକଙ୍କୁ ଅଭିଯୁକ୍ତ ଅଫର୍ ଲେଟର ଏବଂ ଭିସା ମଧ୍ୟ ଦେଇଥିଲା। ତେବେ ଶେଷରେ ଏୟାରପୋର୍ଟରେ ଭିସା ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ବଡ଼ ବଜାର ଥାନାରେ ଏତଲା ଦିଆଯିବା ପରେ ଠକକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା 19 ଜଣ ଏ ଠକେଇର ଶିକାର ହୋଇଛନ୍ତି। ପାଖାପାଖି 8,50,000 ଟଙ୍କା ଠକିଥିବା ଜଣାପଡ଼ିଛି ଏବଂ ଗଞ୍ଜାମ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶର ଯୁବକମାନେ ଠକେଇର ମଧ୍ୟ ଶିକାର ହୋଇଛନ୍ତି। ଗିରଫ ସଞ୍ଜୟ ନିକଟରୁ ଗୋଟିଏ ଲ୍ୟାପଟପ୍, ମୋବାଇଲ ଫୋନ୍, ସିମ୍ କାର୍ଡ, 5ଟି ପାସପୋର୍ଟ, 13ଟି ଚେକ୍ବୁକ୍, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଲେଟର ପ୍ୟାଡ୍, ନକଲି ଦଲିଲ ଜବତ କରାଯାଇଛି।